ସିଂହ ଏବଂ ମାଉସ ଶବ୍ଦକୋଷ ଉପରେ ଧ୍ୟାନ ଦେଇ ଏକ ଏସୋପର କାହାଣୀ। ଦିନେ ଏକ ଶକ୍ତିଶାଳୀ ସିଂହ ସକାଳେ ଶିକାରରୁ କ୍ଳାନ୍ତ ହୋଇ ଏକ ବଡ଼ ଛାଇ ଗଛ ତଳେ ଶୋଇବାକୁ ଶୋଇଲା। ଗଛ ମୂଳେ ରହୁଥିବା କିଛି ମୂଷା ଶୋଇଥିବା ସିଂହ ଉପରେ ନିଜ ଘରକୁ ଫେରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷ ମାଉସ ଯେପରି ତାଙ୍କ ଉପରେ କ୍ରଲ୍ କରୁଥିଲା, ସିଂହ ଉଠିଲା। ସିଂହଟି ତାର ବଡ଼ ପାଉଁଶକୁ ଛୋଟ ମାଉସ ଉପରେ ରଖି ତାକୁ ଫାଶରେ ପକାଇଲା। ମାଉସ ବହୁତ ଡରିଗଲା ତାଙ୍କୁ ବିବ୍ରତ କରିଥିବାରୁ। ସେ ସିଂହଙ୍କୁ କ୍ଷମା ମାଗିଥିଲେ ଏବଂ ତାଙ୍କୁ ଜୀବନ ରକ୍ଷା କରିବାକୁ ଅନୁରୋଧ କରିଥିଲେ। ସିଂହ ଛୋଟ ମାଉସକୁ ଦୟା କଲା, ତେଣୁ ସେ ତା ପାଉଁଜି ଉଠାଇ ମାଉସକୁ ମୁକ୍ତ କଲା। କିଛି ସମୟ ପରେ ସିଂହ ମୂଷାଙ୍କ ଘର ନିକଟରେ ବୁଲୁଥିଲା। ସିଂହ ହଠାତ୍ ଜଣେ ଶିକାରୀ ଗଁ ନିର୍ମିତ ଜାଲରେ ପାଦ ଦେଇଥିଲା ଏବଂ ମୋଟା ଦଉଡ଼ିରେ ତିଆରି ଏକ ଜାଲ ସିଂହକୁ ଧରି ଏକ ଗଛ ଭିତରକୁ ଟାଣି ନେଇଥିଲା। ସିଂହ ନିଜକୁ ମୁକ୍ତ କରିବାକୁ ସଂଘର୍ଷ କଲା, କିନ୍ତୁ ପାରିଲା ନାହିଁ। ସେ କ୍ରୋଧିତ ହୋଇ ଭୟଭୀତ ହୋଇ ଜଙ୍ଗଲରେ ଗର୍ଜନ କଲା। ମୂଷା ସିଂହର କ୍ରନ୍ଦନ ଶୁଣିଲା। ସିଂହର ଦୟାକୁ ମନେ ପକାଇ ମୂଷା ଗଛ ପାଖକୁ ଦଡାରି ଫାଶ ଉପରକୁ ଚଗଲା। ସେ ନିଜର ତୀକ୍ଷ୍ଣ ଛୋଟ ମାଉସ ଦାନ୍ତକୁ ମୋଟା ଦଉଡ଼ିରେ ଗସିବା ପାଇଁ ବ୍ୟବହାର କରି ସିଂହକୁ ମୁକ୍ତ କଲେ। ସିଂହ ଏବଂ ମୂଷା ସବୁଦିନ ପାଇଁ ବନ୍ଧୁ ଥିଲେ। ଦୁହେଁ ଶିଖିଥିଲେ ଯେ ତୁମକୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଭଲ। କାହାଣୀର ଆଲତିକତା, ଭଲ କାର୍ଯ୍ୟଗୁଡ଼ିକ ପୁରସ୍କୃତ ହୁଏ। ସମାପ୍ତ।